ଏହା ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡି ବ୍ଲକର କେ ବାଲିଆପାଳ ପଞ୍ଚାୟତର ଦୃଶ୍ୟ। ଦେଖନ୍ତୁ ମାସ୍କ ପିନ୍ଧିବା ସହ କିଭଳି ସାମାଜିକ ଦୂରତ୍ୱ ମାନି ଛିଡ଼ା ହୋଇଛନ୍ତି ଏମାନେ। କରୋନା ସାରା ବିଶ୍ୱରେ ଆତଙ୍କଲୀଳା ଚଳିଥିବା ବେଳେ ଏହି ଗାଁରେ କରିପାରିନି ପ୍ରବେଶ। ଅପାଠୁଆ ହେଲେ ବି ବେଶ ସଚେତନ ଏମାନେ। ଭୌଗୋଳିକ ଦୃଷ୍ଟିକୋଣରୁ ପଞ୍ଚାୟତଟି ବେଶ ଦୁର୍ଗମ ଇଲାକାରେ ରହିଛି। ପଞ୍ଚାୟତରେ ସାତ ଆଠଟି ଗାଁ ରହିଥିବା ବେଳେ ଜନସଂଖ୍ୟା 5000ରୁ ଅଧିକ। ତେବେ ଲୋକଙ୍କ କରୋନା ସଚେତନତା ଯୋଗୁଁ ଏଯାଏ ପଡ଼ିନି କରୋନାର ପାଦଚିହ୍ନ। ଆମେ ସାର୍ ଘର ଘର ବୁଲି ଲୋକଙ୍କୁ ଯାଇକି ସଚେତନ କରୁଛୁ, ସେ ଟିକେ ଆମ କଥା ମାନୁ, ଗଭର୍ଣ୍ଣମେଣ୍ଟ ନିୟମ ମାନୁଛନ୍ତି ଆଜ୍ଞା। ଆମ ପଞ୍ଚାୟତରେ କରୋନା ହେଇନାହିଁ ଆଜ୍ଞା, ଆମେ ବାହାର ଲୋକଙ୍କୁ ପ୍ରବେଶ କରୁନାହିଁ ଆଜ୍ଞା, ଯିଏ ଆସୁଛୁ ବୁଝେଇ ଦେଉଛୁ ସେ ପଳାଉଛନ୍ତି। ଯେହେତୁ ଆମେ ସାମାଜିକ ଦୂରତା ରକ୍ଷା କରୁଛୁ, ଯେହେତୁ ରହିଛନ୍ତି ଆମର ଡାକ୍ତର ଟିମ୍ ଆସୁଛନ୍ତି, ଆଶା ଦିଦି ରହିଛନ୍ତି, ଅଙ୍ଗନବାଡ଼ି ରହିଛନ୍ତି, ଏମାନେ ସଚେତନା କରାଉଛନ୍ତି। ଆମ ପଞ୍ଚାୟତର ମଧ୍ୟ ବି କିଛି ଲୋକକୁ ସଚେତନା କରାଉଛୁ। କେ ବାଲିପାଳ ପଞ୍ଚାୟତବାସୀ ଗରିବ ଓ ଖଟିକିଆ। ପଞ୍ଚାୟତଟି ଘଞ୍ଚ ଜଙ୍ଗଲ ପରିବେଷ୍ଟିତ ହୋଇଥିବାରୁ ଲୋକମାନେ ସାଧାରଣତଃ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ଓ ବିକ୍ରୟ କରି ଜୀବିକା ନିର୍ବାହ କରିଥାନ୍ତି। ବ୍ଲକ କାର୍ଯ୍ୟାଳୟଠାରୁ ପ୍ରାୟ 30 କିଲୋମିଟର ଦୂର ଏକ ପାହାଡ଼ ଉପରେ ଏହି ପଞ୍ଚାୟତ ରହିଛି। ତେଣୁ ଅତି ଜରୁରୀ କାମ ପଡ଼ିଲେ ଲୋକେ ବାହାରକୁ ବାହାରନ୍ତି। ତେବେ ସରକାରଙ୍କ ସମସ୍ତ ନିୟମ ମାନି ଚଳୁଥିବାରୁ ଏଯାଏଁ ଏମାନଙ୍କୁ ଛୁଇଁପାରିନି କରୋନା। ଗ୍ରାମବାସୀଙ୍କୁ କରୋନା ନେଇ ଗାଁର ଆଶା ଦିଦି ସଚେତନ କରାଇଥାନ୍ତି। ଆଦିବାସୀ ପଞ୍ଚାୟତ ହେଲେ ବି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ସ କରୁଛୁ, ଆଉ ଯେଉଁମାନେ ସବୁ ଆମେ କେମିତି ସଚେତନ ହେବ ସେମାନେ ସବୁ ଆମକୁ ଆମେ ଲୋକଙ୍କୁ ବୁଝାଉଛୁ। ତାପରେ ବି ସେମାନେ କରୋନା ଆମର ହେଇନାହିଁ ଆଜ୍ଞା, ମିଛ କଥା ଆମେ କାହିଁକି କରୋନା ମୁଠେ ହେଇନି। ଆମ ଲୋକମାନେ ସରକାର ନିୟମ ମାନିକି ରହିଛନ୍ତି, ଏପର୍ଯ୍ୟନ୍ତ ଆମର ଯେଉଁ କରୋନା ଛୁଇଁ ନାହିଁ ଆମ ପଞ୍ଚାୟତକୁ। ଲୋକଙ୍କୁ ଆମେ ସଚେତନା କରୁଛି, ହାତ ସଫା ରଖିବୁ, ଆଉ ସାନିଟାଇଜରରେ ହାତ ସଫା କରିବୁ ବାରମ୍ବାର, ଆଉ ଗୋଟେ ଜାଗାରେ ରହିବୁନି, ଛାଡ଼ି ଛାଡ଼ିକା ରହିବୁ। ସହରାଞ୍ଚଳରେ ଲୋକେ କରୋନା ନିୟମକୁ ଫୁ କରି ଉଡ଼ି ଯାଉଥିବା ବେଳେ ଏହି ଗାଁ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛି। କରୋନା ମହାମାରୀ ସାରା ଦେଶରେ ତାର କାୟା ବିସ୍ତାର କରିଥିଲା ବେଳେ ଶହ ଶହ ଜୀବନ ନେଉଛି, କିନ୍ତୁ ଏମିତି ଏକ ଆଦିବାସୀ ବହୁଳ ପଞ୍ଚାୟତ ଅଛି ଯେଉଁଟାରେ କି ଲୋକମାନେ ସମ୍ପୂର୍ଣ୍ଣ ଭାବେ ସଚେତନ ରହୁଛନ୍ତି, ସାମାଜିକ ଦୂରତା ରକ୍ଷା କରୁଛନ୍ତି ଏବଂ ମାସ୍କ ପିନ୍ଧୁଛନ୍ତି, ଯାହାଫଳରେ ସେ ପଞ୍ଚାୟତରେ ଛୁଇଁପାରିନି କରୋନା। ସେଥିପାଇଁ ଅନ୍ୟ ଲୋକମାନଙ୍କ ପାଇଁ ଏହି ପଞ୍ଚାୟତର ଲୋକମାନେ ସାଜିଛନ୍ତି ଉଦାହରଣ। ଆନନ୍ଦପୁର ସତୀଶ ସାହୁ, ଅର୍ଗସ୍ ନ୍ୟୁଜ୍।